ଏ ଅଞ୍ଚଳରେ ଧାନମଣ୍ଡଳ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏଠାରେ ପିଲା ସଂଖ୍ୟା ଅନ୍ୟ ବିଦ୍ୟାଳୟ ତୁଳନାରେ ଢେର ଅଧିକ ଅଛନ୍ତି। ସରକାରଙ୍କ ତରଫରୁ ଆମ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ଣ୍ଣ ମାତ୍ରାରେ ଅଛନ୍ତି। କୌଣସି ପଦପଦବୀ ଫାଙ୍କା ନାହିଁ। ତେଣୁ ସମସ୍ତ ବିଷୟ ଯଥା ସମୟରେ ପ୍ରତ୍ୟେକ କ୍ଲାସ୍ର ସମ୍ପନ୍ନ ହୋଇଛି। ଏବର୍ଷ ଏହି ଆନୁଆଲ୍ ଫଙ୍କସନ୍ ଆଜି ଆମର ଚାଲିଥିଲା। ଏହା ପୂର୍ବରୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପ୍ରାଣ ଉଦ୍ୟମ କରି ତାଙ୍କର କୋର୍ସ ଯଥା ସମୟରେ ସାରିଛନ୍ତି। ଏହା ଭିତରେ ଏକ ଖୁସିର କଥା, ଆମ ବିଦ୍ୟାଳୟରେ ଭୋକେସନାଲ୍ ଏଜୁକେସନ୍ ମଧ୍ୟ ସ୍ଥାପନ କରାଯାଇଛି। ସେ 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 ବିଶେଷ ନୂତନ ଶିକ୍ଷକ ଆସି ଆମ ବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ଏହା ମଧ୍ୟ ଏକ ଖୁସିର କଥା। ଉତ୍ସବ ସହିତ ତିନୋଟି ଗୃହର ଉଦ୍ଘାଟନ, ପ୍ରତିମୂର୍ତ୍ତି ଉନ୍ମୋଚନ, ତା ଛଡ଼ା ସରସ୍ୱତୀ ବିଦ୍ୟା ମାଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 3 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ପିଲାମାନଙ୍କ ଭିତରେ ତା ସୃଜନ ଶକ୍ତିକୁ ଆମେ ବାହାର କରିବା ପାଇଁ ଏଇଟା ପ୍ରୟାସ ଜାରି ରଖିଛୁ ଏବଂ ପିଲାମାନଙ୍କ ମଧ୍ୟରୁ ମଧ୍ୟ ସେମାନଙ୍କ ଭିତରୁ ତାଙ୍କ ପ୍ରତିଭାକୁ ଉନ୍ମୋଚନ କରି କେମିତି ଭବିଷ୍ୟତ ସେମାନେ ନିଜକୁ ପ୍ରତିଷ୍ଠିତ କରିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। 700 ପିଲା। ତେଣୁ ଆମ ବିଦ୍ୟାଳୟ ପାଠପଢ଼ା ଉନ୍ନତମାନର ହେବା ସଙ୍ଗେ ସଙ୍ଗେ ଖାଦ୍ୟ ମଧ୍ୟ ଉନ୍ନତମାନର ଦିଆଯାଉଛି। ପିଲାମାନେ ସମସ୍ତେ ପ୍ରାୟ 1ରୁ 8 ପ୍ରଥମେ ଖାଉଥିଲେ, ଏବେ ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପ୍ରାୟ ସବୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ମାଣ୍ଡିଆ ଲଡ଼ୁ ଇଏ ମଧ୍ୟ ପିଲାମାନଙ୍କୁ ଦିଆଯାଉଛି। ନିଶ୍ଚିତ ଭାବରେ ସବୁ ବିଦ୍ୟାଳୟ ଠାରୁ ଆଗରେ ରହିଛି, କାରଣ ଆମ ବିଦ୍ୟାଳୟର ଆନ୍ତରିକ ଆଉ ପରିବେଶ ଯାହା ଅଛି, ତାକୁ ଦେଖିଲେ ଜଣେ ଅଭିଭାବକ ସହ ଯେକୌଣସି ଦର୍ଶକ ମଧ୍ୟ ଖୁସି ହେଉଛନ୍ତି। ଏବଂ ଆଜି ଥିଲା 2025-26 ମସିହାର ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ, ଯାହାକୁ କି ଆମର ପ୍ରତ୍ୟେକ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଆମେ ଶିକ୍ଷକ ଶିକ୍ଷିକାମାନେ ବର୍ଷ ସାରାର ଆନନ୍ଦ ଉତ୍ସାହର ସହିତ, ଆଗ୍ରହର ସହିତ ଅପେକ୍ଷା କରି ରହିଥାଉ ଏହି ଦିବସକୁ। ଆଜି ଆମର ମାନ୍ୟବର ବିଧାୟକ ଆମ ଗହଣରେ ମୁଖ୍ୟ ଅତିଥି ରୂପରେ ଉପସ୍ଥିତ ଥିଲେ ଏବଂ ଗୋଟିଏ ଶ୍ରେଣୀଗୃହ, ଗୋଟିଏ ଗାର୍ଡ ରୁମ୍ ଏବଂ ଗୋଟିଏ ଡାଇନିଂ ହଲ୍ ଆଜି ଉଦ୍ଘାଟନ କରାଗଲା। ତତ୍ସହିତ ପ୍ରତିମୂର୍ତ୍ତି, ପାଞ୍ଚଟି ପ୍ରତିମୂର୍ତ୍ତି ଉଦ୍ଘାଟନ କରାଗଲା ଏବଂ ମା ସରସ୍ୱତୀ ଦେବୀଙ୍କର ବିଗ୍ରହ ପ୍ରତିଷ୍ଠା କରାଗଲା ବିଦ୍ୟାଳୟ ପରିସରରେ। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଥିଲା, ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ଥିଲା, ତିନି ଗୋଟି ଗୃହର ଉଦ୍ଘାଟନ ଉତ୍ସବ ଥିଲା, ତତ୍ସହିତ ସରସ୍ୱତୀ ସରସ୍ୱତୀ ମାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ଏବଂ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା।